ଆଜି ବହୁତ ଖୁସି ଲାଗୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ। 17 ବର୍ଷ ଧରି ସେ ଶାସନ କଲେଣି, ଏବେ ବି ତାଙ୍କର ଲୋକପ୍ରିୟତା ହ୍ରାସ ହୋଇନି, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ମୁଁ ବି କେନ୍ଦ୍ରାପଡ଼ାରୁ ଆସିଛି, ଗ୍ରାସ ରୁଟ୍ରୁ କାମ କରେ, ଜିଲ୍ଲା ପରିଷଦ ଅଛି। ମୁଁ ବି ଲାଷ୍ଟ ଦିନରେ ବହୁତ ଭୋଟରେ ଜିତିଛି ଶଙ୍ଖ ଚିହ୍ନରୁ। ଏବେ ବି ଲୋକମାନଙ୍କ ହୃଦୟରେ ସେ ଅଛନ୍ତି, ସେ ସେମିତି ରହିଥିବେ, ସେମିତି ଶାସନ କରିଥିବେ ଯେତେ ଦିନ ଥିବେ। ନିଶ୍ଚିତ ଭାବରେ ଖାଲି ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ତାଙ୍କର ନବୀନ ପ୍ରେମୀ ଆମେ ଯଦି କହିବାକୁ ଯିବା ପହଞ୍ଚିଛନ୍ତି। ଆମେ ପଚାରିବା ଆଜି ନବୀନ ବାବୁଙ୍କର ଜନ୍ମଦିନ, ତାଙ୍କୁ ୱିଶ୍ କରିବା ପାଇଁ ଆସିଛନ୍ତି, କ'ଣ କହିବେ? ପ୍ରଥମେ ତ ମୋ ତରଫରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସାରା ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟ ନିଶ୍ଚିତ ଭାବରେ ଯେଉଁଭଳି ଭାବେ କହୁଥିଲେ ଯେ ପୁରା ସେଲିବ୍ରେସନର ବାତାବରଣ ଅଛି ସବୁଠି, ଶୁଭେଚ୍ଛାର ସୁଅ ସମସ୍ତଙ୍କ ମୁହଁରେ। ନବୀନ ବାବୁଙ୍କର ବାର୍ଥଡେ ୱିଶ୍ କରିବାର ମାନେ ଯେଉଁ ମଜା ଅଛି, ଆମେ ଆଉ କିଛି ଜଣଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବା ଯେ କିଭଳି ଭାବରେ ସେମାନେ ଆଜି ଏଠାରେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେମାନେ ଆଜି ସକାଳୁ ଆଜି ସେମାନଙ୍କୁ ନବୀନ ନିବାସ ବାହାରେ ଦେଖିବାକୁ ମିଳିଲା, ଧାଡ଼ି ବାନ୍ଧି ସେମାନେ ଛିଡ଼ା ହୋଇଥିଲେ। କେବେ ନବୀନ ନିବାସର ଗେଟ୍ ଖୋଲିବ ଏବଂ ସେମାନେ ଭିତରକୁ ଯିବେ ଏବଂ ତାଙ୍କର ପ୍ରିୟ ନେତା ଯିଏ ଅଛନ୍ତି ତାଙ୍କୁ କିଭଳି ଭାବେ ଶୁଭେଚ୍ଛା ଜଣାଇବେ, ଶୁଭେଚ୍ଛାର ବାର୍ତ୍ତା ଦେବେ। ଫୁଲତୋଡ଼ା ହାତରେ ଧରି ସେମାନେ ବାହାରେ ଜଗି ରହିଥିଲେ କି ବାହାରେ ଜଗି ରହିଥିଲେ। ଆଉ ଗୋଟିଏ ମଧ୍ୟ ଆମେ ଦେଖେଇବୁ, ହ୍ୱିଲ୍ ଚେୟାରରେ ମଧ୍ୟ ଜଣେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ତାଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ତାଙ୍କୁ ଶିକ୍ଷା ମାଧ୍ୟମରେ ତାଙ୍କୁ ପଢ଼ିବାର ସୁଯୋଗ ଦେଇଛନ୍ତି, ତାଙ୍କୁ ନେଇ ସେ ବହୁତ ଖୁସି ଅଛନ୍ତି, ତେଣୁ ଆସିଛନ୍ତି। କ'ଣ କହିବେ ନବୀନ ବାବୁଙ୍କୁ ଆପଣ ଆଜି ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ପର୍ଯ୍ୟନ୍ତ ଆସିଛନ୍ତି, କ'ଣ କହିବେ? ଆକ୍ଚୁଆଲି ମୁଁ ନବୀନ ବାବୁ ଆସିବାର କାରଣ ହେଲା, ମୁଁ ଆଜିକୁ ବର୍ଷ ତଳେ ମୁଁ ଆସିଥିଲି ଭୁବନେଶ୍ୱର ଷ୍ଟେସନରେ ଶୋଇଥିଲି, କିନ୍ତୁ କୌଣସି ମୋତେ ଉପାୟ ନଥିଲା ମୋର ଭୁବନେଶ୍ୱର ରହିବା ପାଇଁ, କିନ୍ତୁ ଓଡ଼ିଶା ସରକାରଙ୍କର ମୁଁ ବହୁତ ଗୁଡ଼ିଏ ମୁଁ ପଢ଼ିବା ପାଇଁ ଇଚ୍ଛା ଥିଲା, ପଢ଼ିପାରିନଥିଲି, କିନ୍ତୁ ମୋର ପ୍ରାୟ ମୁଁ କେଉଁଠି ବି ରହିବା ପାଇଁ ଜାଗା ନଥିଲା, ରହିପାରୁନଥିଲି, କିନ୍ତୁ ବର୍ତ୍ତମାନ ଏବେ ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ମୁଁ ବର୍ତ୍ତମାନ ପ୍ରାଇଭେଟ କଲେଜରେ ପିଅଫ୍ କଷ୍ଟମ ପଢ଼ୁଛି, ସେଥିପାଇଁ ମୁଁ ବହୁତ ମୁଁ ଖୁସି ଅଛି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲି ମ୍ୟାଡ଼ାମ। ନିଶ୍ଚିତ ଭାବରେ ଅବିନାଶ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠୁ କିଭଳି ଭାବେ ନବୀନ ପ୍ରେମୀ ଅଛନ୍ତି, ଆମର ପ୍ରିୟ ମେୟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ଆଜି ଜନ୍ମଦିନ ମୁଖ୍ୟମନ୍ତ୍ରୀଙ୍କର କ'ଣ କହିବେ? ନର୍ମାଲି ଆଜି ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିପୁଳ ସଂଖ୍ୟାରେ ଏଠି ଆସି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆମେ ଏଇ ଜନ୍ମଦିନକୁ ଏତେ ଭାବ ବଢ଼ାଇବା ଏବଂ ଆଜି ଯେଉଁମାନେ ଅନାଥାଶ୍ରମ ପିଲାମାନେ ରହୁଛନ୍ତି ଦେଖିବେ ଆସିଥିଲେ, ସେମାନେ ମଧ୍ୟ ଆସିଥିଲେ, ମୁକବଧିର ପିଲାମାନେ ଆସିଥିଲେ, ତାଙ୍କର ମେଳରେ ଆଜି ସିଏମ୍ କେକ୍ କାଟିଛନ୍ତି। ଆଶା କରୁଛୁ, ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ ସିଏମ୍ଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ। ସିଏମ୍ ଏମିତି ଅନେକ ଦିନ ଆହୁରି ରହିକରି ଓଡ଼ିଶାର ଲୋକମାନଙ୍କ ପାଇଁ ଯେଉଁ ସେବା ଚଲାଇଛନ୍ତି ଏବଂ ତାଙ୍କର ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ତାକୁ ଓଡ଼ିଶାବାସୀଙ୍କ ପାଇଁ ପୂରଣ କରିବେ ଏବଂ ସମସ୍ତଙ୍କର ମଧ୍ୟ ସିଏମ୍ ଗରିବ ଲୋକମାନଙ୍କର ଦୁଃଖ ସୁଖର ସାଥୀ ଏବଂ ସମସ୍ତଙ୍କର ଆଜି ଗୋଟେ ଜିନିଷ ସବୁ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ଆମ ସିଏମ୍ଙ୍କୁ ଆହୁରି ବହୁତ ଅନେକ ବର୍ଷ ଏମିତି ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସେ ଓଡ଼ିଶା ଆଉ ଏଇଭଳିଆ ଲୋକ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏମିତି କରିଥାନ୍ତୁ।